ଗ୍ରୀଷ୍ମର ପ୍ରଭାବ ଦିନକୁ ଦିନ ଯେତେ ବଢ଼ିବାର ଲାଗିଛି ପାନୀୟ ଜଳର ସମସ୍ୟା ମଧ୍ୟ ଉଦ୍ବେଗଜନକ ହୋଇଉଠିଛି। ତେବେ ଆମେ ସିଧାସଳଖ ତାଜା ଚିତ୍ର ଦେଖୁଛୁ। ଇଏ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜଗଡ଼ ପଞ୍ଚାୟତ। ଯଦି କହିବା ସେ ରାଜଗଡ଼ର ପଞ୍ଚାୟତର ଯେଉଁ ମହିଳାମାନେ ଅଛନ୍ତି, ଯେଉଁ ମାଆମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ପିଇବା ପାଣିରୁ ବଞ୍ଚିତ ଅଛନ୍ତି। ତେବେ ସେ ପ୍ରତିବାଦ କରୁଛନ୍ତି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଟା ରହିଛି ନିଶ୍ଚିନ୍ତ ଭାବେ କହିବା କେନ୍ଦ୍ରାପଡ଼ାରୁ ସିଧା ବଡ଼ିହକୁ ସଂଲଗ୍ନ କରୁଥିବା ଯେଉଁ ମୁଖ୍ୟ ରାସ୍ତା କଡ଼, ଇଏ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଚିତ୍ର ଆପଣଙ୍କୁ ସିଧାସଳଖ ଆମେ ଦେଖାଉଛୁ। ତେ ମାଆମାନେ ମଧ୍ୟ ମାନେ କିଭଳି ଭାବେ ଦୟନୀୟ ଅବସ୍ଥାରେ କୁଣ୍ଡ ବାଲ୍ଟି ଏବଂ ଗରା ଧରି କିଭଳି ଭାବେ ପ୍ରତିବାଦ କରୁଛନ୍ତି, ଯେଉଁଟାକି ପରିତାପର ବିଷୟ ପାଲଟୁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ସମସ୍ତଙ୍କ ଘରକୁ ଟ୍ୟାପ୍ ଲାଗିବ, ଟ୍ୟାପ୍ ଖୋଲିଲେ ପାଣି ଆସିବ, ବାସ୍ତବ ଚିତ୍ର ଆପଣଙ୍କୁ ଆମେ ସିଧାସଳଖ ଦେଖାଉଛୁ। ଇଏ ରହିଛି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ରାଜଗଡ଼ ପଞ୍ଚାୟତର ଏକ ନମ୍ବର ୱାର୍ଡ଼ର ମହିଳାମାନେ କିଭଳି ଭାବେ ଦୟନୀୟ ଅବସ୍ଥାରେ ଜୀବନ କାଟୁଛନ୍ତି। କ'ଣ କହିବେ ମାଉସୀ, ଆପଣ କେମିତି ପାଣି କେତେ ଦିନ ହେଲା ଆପଣଙ୍କୁ ସମସ୍ୟା? 5 ବର୍ଷ ହେଲା ବାପ ପାଣି ଆସୁନି, କିନ୍ତୁ ପାଣି ଦେଲେ ଟ୍ୟାପ୍ରେ ପାଣି ଆସିଲାନି। ଆମେ କି ଅବସ୍ଥାରେ ଚଳୁଛୁ ଛୁଆ ପିଲା ଧରିକିରି? ଟ୍ୟାପ୍ ତୁରନ୍ତ ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ଯାଇକିରି ସେଠି ବସିବୁ କେନ୍ଦ୍ରାପଡ଼ାରେ। ତ ନିଶ୍ଚିନ୍ତ ଭାବରେ ଜଣେ ପାଣି ଦେବୁନି ଆମେ କ'ଣ କହିବେ ଆଜ୍ଞା? ଆପଣ ଯେଉଁ ପାଣି ପାଇଁ ପ୍ରତିବାଦ କରୁଛନ୍ତି, ଗରା ଧରୁଛନ୍ତି, ବାଲ୍ଟି ଧରୁଛନ୍ତି, କ'ଣ ଆମେ ପିଇବା ପାଣି ତ ପାଉନୁ, ଆଉ ଆମେ କ'ଣ କରିବୁ? ଆମେ ଭାରି ହଇରାଣ ହେଉଛୁ। ଆମକୁ କେମିତି ସରକାର ଟିକେ ସାହାଯ୍ୟ କରନ୍ତୁ, ଆମେ କେମିତି ଟିକେ ପାଣି ପାଇଲେ ଟିକେ ଇଏ ହେବୁ। ଆମେ ସମସ୍ତଙ୍କ ଆଗରେ କହିଲୁ ତ ଭଲ ମନ୍ଦ କହୁଛୁ, କେହି ଆମ ଗୁହାରି ଶୁଣୁନାହାନ୍ତି। କାହାକୁ ଅଭିଯୋଗ କରିଛନ୍ତି ଆପଣ? ଆମେ ସରପଞ୍ଚକୁ କହିଲୁ ଲିଖିତ ଆକାରରେ, ଆଉ ଗାଡ଼ି କରିକିରି ହଁ ଯାଇଛୁ ବିଧାୟକକୁ କହିଛୁ, ସମସ୍ତଙ୍କୁ କହିଛୁ, ଆମ ଗୁହାରି କେହି ଶୁଣୁନାହାନ୍ତି। ଏ ରାସ୍ତା କଡ଼ରେ ଆମେ ପାଣି ପାଉଛନ୍ତି, ସମସ୍ତଙ୍କ ଘରୁ ପାଣି ଯୋଗାଇ ଦିଆଯାଉଛି, କାଗଜପତ୍ରରେ କୁହା ହେଉଛି, ସେଟା କେବଳ କାଗଜପତ୍ରରେ କୁହା ହେଉଛି, ଲେଖା ହେଉଛି ସବୁଠିକି ପାଣି ଯାଉଛି, ସବୁ ଅଛି। ଆମେ 1 ନମ୍ବର ୱାର୍ଡ଼ରେ ରାସ୍ତା କଡ଼ରେ ଘର, କିନ୍ତୁ ପାଣି ଟୋପେ ପିଇବା ପାଇଁ ପାଉନୁ, ପାଣି ନଥିଲେ କ'ଣ କରିବୁ? ପାଣି ତ ଆସୁନି ଆଉ 5 ବର୍ଷ ହେଲାଣି, ଏମିତି ତାଙ୍କୁ କମ୍ପ୍ଲେନ୍ କଲେ କହୁଛନ୍ତି ହଁ ଦେବୁ, ହଁ ଆସିବ, ତାପରେ ଆଉ ତ ପାଣି ନାହିଁ। ଆଉ ତ ତାଜା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ସିଧାସଳଖ ଗୋଟେ ଟ୍ୟାପ୍ ମଧ୍ୟ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ମୁଁ କ୍ୟାମେରା ପର୍ସନ୍ କହିବି ଫୋକସ୍ କରିବେ, ତେବେ ସେ ଟ୍ୟାପ୍ଟି କିଭଳି ଭାବେ ପୋତି ହେଇ ପଡ଼ିଛି, ତେବେ ଏଇ ଟ୍ୟାପ୍ରୁ ପାଣି ଆସିବ କେତେବେଳେ, ଏ ନେଇ ମହିଳାମାନେ ଗୋଟେ ପ୍ରକାର ଜଗି ବସିଛନ୍ତି। ତେବେ ପାଣି ଆସିବାର ତ ନାଁ ଧରୁନି। ତେବେ ଯେତେବେଳେ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସବୁ ଗାଁକୁ ପାଣିର ସମସ୍ୟା ରହିବନି, ସମସ୍ତଙ୍କ ଘରେ ଟ୍ୟାପ୍ ଲାଗିବ, ଘରେ ପହଞ୍ଚିବ, ଏ ନେଇ ଗୋଟେ ପ୍ରକାର ଯେତେବେଳେ ବାର୍ତ୍ତା ଆସୁଥିବା ବେଳେ ସାଧାରଣ ଜନତା ଏବଂ ଯେଉଁ ମହିଳାମାନେ ଅଛନ୍ତି ପିଇବା ପାଣିରୁ ବଞ୍ଚିତ ଅଛନ୍ତି। ତେବେ କହିବା ଦୀର୍ଘ 5 ବର୍ଷର ସମସ୍ୟା ରହିଛି, ଏହି 5 ବର୍ଷର ସମସ୍ୟାକୁ ସାଧାରଣ ଜନତାଠୁ ଆରମ୍ଭ କରି ମହିଳାମାନେ ସବୁ ସମୟରେ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ, ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବିଧାୟକଙ୍କୁ ମଧ୍ୟ ବାରମ୍ବାର ଯେତେବେଳେ ଅବଗତ କରାଉଛନ୍ତି, ସେହି ପରିପ୍ରେକ୍ଷୀରେ କୌଣସି ସୁଫଳ ମିଳୁନି। କ'ଣ କହିବେ ଆଜ୍ଞା? ଆପଣ ତ ଜଣେ ବୟସ୍କ ବ୍ୟକ୍ତି, ପାନୀୟ ଜଳର ସମସ୍ୟା କ'ଣ କହିବେ? ପାନୀୟ ଜଳ ଆଜ୍ଞା, ଆମର ଏଠି 5 ବର୍ଷ ହେଲା ଲୋକମାନେ ଏଠି ଯେଉଁମାନେ 50-60 ଘର ଅଛୁ ସମସ୍ତେ ହଇରାଣ ହେଉଛୁ। ପାଣି ଟିୱେଲ୍ଟିଏ ଯେଉଁ ଅଛି ସେଠି ଲୁଣା ପାଣି ପାରୁଛି ଏବଂ ହଳଦିଆ ଶିଉଳି ବାହାରୁଛି, ତାକୁ ପାଣି ପିଇ ହେଉନି। ଆମେ 1 କିଲୋମିଟର ଗଲେ ପିଇବା ପାଣି ଆଣୁଛୁ, ଆଉ ସପ୍ଲାଇ ପାଣି ଯେଉଁ ପାଇପ୍ ବିଛା ହେଇଛି ଆମ ଯେଉଁ ଟ୍ୟାପ୍ଟି ଅଛି ସେଥିରେ ବି ପାଣି ଆଉ ଆସୁନି। ଆଉ ଓଭର ଆମର ଏଇ ଯେଉଁ ଟାଙ୍କିଟି ଅବଗତ କରାଇଛନ୍ତି, ଆଉ ସରପଞ୍ଚଙ୍କୁ କହିଛୁ, କଲେକ୍ଟର ଅଫିସରେ ଆମେ ଯାଇ ବି ଦରଖାସ୍ତ ଦେଇ ଆସୁ କରିଛନ୍ତି ଆପଣ ଏଇ ପାଣି ପାଇଁ? ପାଣି ପାଇଁ ତ ଏଇ ସରପଞ୍ଚ, ସ୍ଥାନୀୟ ସରପଞ୍ଚକୁ ଆମେ କହିଛୁ, ଆଉ କଲେକ୍ଟର ବିଧାୟକ ବି ଏଠି ଗାଡ଼ି ଅଟକାଇଛୁ, ସେମାନେ ବି ଶୁଣନ୍ତିନି ଏ କଥା, ପଡ଼କିନ୍ ପଳାଇଯିବେ, ଶୁଣୁନାହାନ୍ତି କାହିଁ? ଆମର ତ ଏଠି ଶୁଣୁନାହାନ୍ତି, ପଡ଼େ ରହୁନାହାନ୍ତି ଏଠି। ଆଉ ଜନପ୍ରତିନିଧି ଆମର ଯିଏ ଅଛନ୍ତି ସିଏ ସିନା ଆମ ସାଙ୍ଗେ ରହିଲେ ହଁ ସେ ବିଧାୟକ ଏଠି ରୁହନ୍ତେ, ଏଗୁଡ଼ା କ'ଣ ହେବ? ଆମର ଅଭିଯୋଗ ଶୁଣନ୍ତି, ଜନପ୍ରତିନିଧି ବି ଆମର ଏଠିକି ଆସୁନାହାନ୍ତି ନା କିଛି ଶୁଣୁନାହାନ୍ତି। ଆଉ ଯେଉଁ ଆମର ଏଇ ଯେଉଁ ଓଭର ହେଡ଼୍ ଟାଙ୍କିଟି ଅଛି ସେ ଟାଙ୍କିଟି ସେମିତି ଅଚଳ ହେଇ ପଡ଼ିଛି, ତା ଉପରକୁ ବି ପାଣି ଉଠୁନି, ସେ ପାଇପ୍ରେ ଯାହା ପାଣି ଆସୁଛି। ଓଭର ହେଡ଼୍ ଟାଙ୍କିଟା ଉଠିଲେ ହୁଏତ କ'ଣ ଏଠି ପାଣି ଆସନ୍ତା, ସେ ଚେଷ୍ଟା ବି ନାହିଁ, ଆଉ କୌଣସି ଚେଷ୍ଟା ନାହିଁ। ଏଠି ସ୍ଲୋଗାନ୍ ଦିଆହେଉଛି କ'ଣ ନା, ଆମର ସରକାରଙ୍କ ସ୍ଲୋଗାନ୍ ଅଛି କ'ଣ ନା, ସବୁ ଘରକୁ ଆମେ ପାଣି ଦେବୁ, ଆମେ ଏଇଠି ତ ପାଣି ପାଇଁ ମରୁଛୁ। ସେ କିଣିକି ନୁହଁ, 1 କିଲୋମିଟର ଯିବାକୁ ପଡ଼ୁଛି ତ ପାଣି ପାଇଁ, ପିଇବା ପାଣି ପାଇଁ, ଆଉ ଏ ଲୁଣା ପାଣି ସେମିତି ଆମେ କାରବାର କରୁଛୁ, ପିଇବା ପାଣି ଆମ ପାଇଁ 1 କିଲୋମିଟର ଯିବାକୁ ପଡ଼ୁଛୁ। ଆମେ ଏଇଠି କଞ୍ଜୁମର ଅଛୁ ଆଜ୍ଞା, ଏଇଟା ପାଇପ୍ ବିଛା ହେଇଛି, ଏ ଯେଉଁ ଆମର କଞ୍ଜୁମର ୱାଟର୍ ସପ୍ଲାଇର ଏ କଞ୍ଜୁମର ହେଇଛୁ, ପଇସା ଦେଇଛୁ, ହଁ ପଇସା ଦେଇଛୁ, କଞ୍ଜୁମର ଅଛୁ, କିନ୍ତୁ ସେ ଆମର ତ ପାଣି ଆସୁନି। ଆଉ ଯେ ଠଗିନ ଅଭିଯୋଗ କରିଛନ୍ତି ଏ ଗାଁର ଜଣେ ବୟସ୍କ ବ୍ୟକ୍ତି, ମୁରବୀ ବ୍ୟକ୍ତି ଯଦି କହିବେ ସେ କଞ୍ଜୁମର ଅଛନ୍ତି, ଯେଉଁ ପିଇବା ପାଣିର ଯେଉଁ ଯୋଗାଣ ରହିଛି ସେ ମଧ୍ୟ ବିଲ୍ ପୈଠ କରୁଛନ୍ତି, ବାସ୍ତବ କ୍ଷେତ୍ରରେ ତାଙ୍କ ଘରକୁ ମିଳୁନି ପାଣି, ଗୋଟେ ପରିତାପର ବିଷୟ ପାଲଟୁଛି। ବାରମ୍ବାର କହିବା ପିଇବା ପାଣିକୁ ନେଇ ସମସ୍ୟା ସବୁ ଜାଗାରେ ଉଦ୍ବେଗଜନକ ହୋଇପାରୁଥିଲେ, ମହାକାଳପଡ଼ା ଅଞ୍ଚଳ ଯେଉଁଟା ରହିଛି ରାଜଗଡ଼ ପଞ୍ଚାୟତର 1 ନମ୍ବର ୱାର୍ଡ଼। ତେବେ ଯଦି କହିବା ଏ ୱାର୍ଡ଼ର ବାସିନ୍ଦା ରୋଡ଼ ସାଇଡ଼୍ରେ ଅଛନ୍ତି, କୌଣସି କମ୍ୟୁନିକେସନ୍ର ସବୁ ସୁବିଧା ଥିଲେ ମଧ୍ୟ ପିଇବା ପାଣି
ପାଣିର ଯେଉଁ ସମସ୍ୟା ରହିଛି, ତେବେ ଟ୍ୟାପ୍ ମୋତେ ବହୁତ ଦିନ ଧରି ମାଉସୀ କ'ଣ କହିବେ ଆପଣ ଯେଉଁ ପାଣି କେଉଁଠୁ କ'ଣ ଆଣୁଛନ୍ତି? ପାଣି ଯାଇକି ଆମେ ଏଠି ମିଟର ପାଣି ଯାଇକି ଆଣୁଛୁ, ବିଣା ପାଣି ଛକ ବିଣାପାଣି ଛକରୁ ଆଣୁଛନ୍ତି। 1.5 କିଲୋମିଟର 1 କିଲୋମିଟର ଦୌଡ଼ି ଦୌଡ଼ି ଏମାନେ ନୟାନ୍ତ ହେଉଛନ୍ତି। ଯଦିଓ କହିବା ଗ୍ରୀଷ୍ମ ତାପ ବୃଦ୍ଧି ପାଉଛି, ଗରମ ପ୍ରଭାବ ରହିଛି, ନିଶ୍ଚିତ ଭାବେ କହିବା ଏଇ ମହିଳାମାନେ କିଭଳି ଭାବେ ଅସୁରକ୍ଷିତ ଏ ଅବସ୍ଥାରେ କିଭଳି ଭାବେ ଯାଉଛନ୍ତି ପାଣି ଆଣିବା ପାଇଁ। ଯଦି କହିବା ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ସବୁବେଳେ ସମସ୍ୟାର କଥା କହୁଛନ୍ତି, ସବୁବେଳେ ଲୋକଙ୍କ ସହିତ ଅଛନ୍ତି କହୁଛନ୍ତି, ମହାକଳ୍ପଣାର ବିକାଶର କଥା କହୁଛନ୍ତି, ତେବେ ଏ ରାଜଗଡ଼ ପଞ୍ଚାୟତ 1 ନମ୍ବର ୱାର୍ଡ଼ରେ କ'ଣ ପାଇଁ ପାଣି ପହଞ୍ଚୁନି? ଏଥିପ୍ରତି ବିଧାୟକ ଆନ୍ସରେବୁଲ୍ ରହିବା ଦରକାର ନିଶ୍ଚିତ ଭାବେ। କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ଏଥିପ୍ରତି ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି, ଏବଂ ସ୍ଥାନୀୟ ଯେ ଯନ୍ତ୍ରୀ ଅଛନ୍ତି, ବିଭାଗୀୟ ଯନ୍ତ୍ରୀ ମଧ୍ୟ କ'ଣ ପାଇଁ କର୍ଣ୍ଣପାତ କରୁନାହାନ୍ତି? ଯଦିଓ କହିବା ସାଧାରଣ ଜନତା ବିଲ୍ ପୈଠ କରୁଛନ୍ତି, ତେବେ କ'ଣ ପାଇଁ ପାଣି ପହଞ୍ଚି ପାରୁନି? ଏ ନେଇ ସାଧାରଣ ଜନତା ଉଠାଇଛନ୍ତି ପ୍ରଶ୍ନ। ତେବେ ଏଇ ମାଆମାନଙ୍କର ସମସ୍ୟା, ଏଇ ଅଞ୍ଚଳର ସମସ୍ୟା, ପିଇବା ପାଣିର ସମସ୍ୟା କେବେ ଦୂର ହେବ, ଏ ନେଇ ସାଧାରଣରେ ଉଠୁଛି ପ୍ରଶ୍ନ। ରାଜଗଡ଼ରୁ ପ୍ରଭାତ ଲେଙ୍ଗା, ଅର୍ଗସ୍ ନ୍ୟୁଜ୍।